ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆସିକି ପହଞ୍ଚିଗଲି ଆମେ ଘରେ। ଆମ ଘରୁ ଆସିକି ମୁଁ ଖାଇ ଖୁଆ ଦେଇକି ମୁଁ ଆଉ ୱେଟ୍ କରିପାରିଲିନି ସନ୍ଧ୍ୟା ହେବା ପର୍ଯ୍ୟନ୍ତ। ସେଥିପାଇଁ ମୁଁ 4ଟା ବେଳେ ଟିକେ ବାହାରି ଆସିଥିଲି ବୁଲିବା ପାଇଁ କି କ'ଣ କ'ଣ ପଡ଼ିଛି, କ'ଣ କେମିତିକା ହେଇଛି। ତ ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଆମର ମକର ଏଇଠି ବହୁତ ଭଲ ପାଳନ କରାଯାଏ ଆଉ ସମସ୍ତଙ୍କ ରିଲେଟିଭ୍ ହେକା ଆସନ୍ତି। ତ ମୁଁ ସେଠୁ ପଳେଇ ଆସିକି ଖାଇ ଖୁଆକି ଟିକେ ରେଡ଼ି ହେଇକି ମୋ ପତିଦେବ ପଳେଇ ଆସିଲେ। ସିଏ ଠାକୁର ହେକା କିଛି ଦେଖିନଥିଲେ। ତ ସିଏ ଆସିସାରିଲା ପରେ ଆମେ ଟିକେ ପଳେଇ ଆସିଲୁ ଏଠି ଟିକେ ବୁଲିବା ପାଇଁ, କାହିଁକିନା ରାତିରେ ଭ୍ୟୁଟା ପୁରା ବହୁତ ଅଲଗା ପ୍ରକାରର, କାହିଁକିନା ସବୁ ଲାଇଟ୍ ହେକା ସବୁ ଲାଗିଛି, ବହୁତ ଭଲ ଲାଗୁଥିଲା ବି। ଆଉ ରହିଲା ଆମର ଠାକୁରଙ୍କ ପାଖକୁ ଆମେ ପଳେଇ ଆସିଲୁ। ଆଉ ଓମ୍ର ତ ତାର ଦୁଷ୍ଟାମି, ତାର ତ ଖାଲି ଦୌଡ଼ିବାରେ ଲାଗିଛି। ଆଉ ଠାକୁର କିନ୍ତୁ ବହୁତ ଭଲରେ ହେଇଥିଲା ଆମର, ବହୁତ ବଢ଼ିଆ ଲାଗୁଥିଲା। ତ ସେଠି ଆମେ ଟିକେ ଫଟୋ ଭିଡ଼ିଓ ନେଇ ସାରିଲା ପରେ ଆମେ ପୁଣି ଚାଲି ଆସିଥିଲୁ ଘରକୁ। ଘରକୁ ଆସିକି ଖାଇ ଖୁଆକି ରେଡ଼ି ହେଇକି ଆମେ ଟିକେ ଚାଲିଲୁ ଯାତ୍ରା। ବାକି ମୋର ତ ଯାତ୍ରା ଏତେ ପ୍ରିୟ ନୁହେଁ। ସମସ୍ତେ ଯାଉଛନ୍ତି, କାହିଁକିନା ମୋ ସାଙ୍ଗସାଥି ବହୁତ ଦେଖା ହେଲେ। ଆମେ ଟିକେ ରେକର୍ଡ଼ ଡ୍ୟାନ୍ସ ଆଉ ମେଲୋଡ଼ି ଟିକେ ଦେଖିକି ଆମେ ପଳେଇ ଆସିଥିଲୁ। ବାକି ମୋ ବୋଉ ହେକା ରହିଥିଲେ, ଯାତ୍ରା ଦେଖିକି ସିଏ ତାଙ୍କର ଆସିଲେ। କିନ୍ତୁ ମୋର ଏତେ ଯାତ୍ରା ପ୍ରେମୀ ନୁହେଁ। ଇଏ ବି ପଳେଇ ଆସିଥିଲେ, ଆମେ ସବୁ ପଳେଇ ଆସିଥିଲୁ। କିନ୍ତୁ ମୋ ଜେଜେମା ଆଉ ମୋ ବୋଉ, କାକି ହେକା ସେମାନେ ସବୁ ରହିଥିଲେ, ଯାତ୍ରା ଦେଖିକି ଆସିଲେ। ଆଉ ବାକି ବହୁତ ଭଲ ମେଲୋଡ଼ି ଆଉ ରେକର୍ଡ଼ ଡ୍ୟାନ୍ସ କରୁଥିଲେ। ତ ମୁଁ ଯାତ୍ରାରୁ ପଳେଇ ଆସିଥିଲି। ଆମେ ଆମର ପଳେଇ ଆସିଥିଲେ, ଆସିକି ଶୋଇ ପଡ଼ିଲେ। ଶୋଇ ଶୁଆକି ସକାଳୁ ଉଠି ସାରିଲା ପରେ ଆମର ପଖାଳ ମାଡ଼ ହେବା ପାଇଁ ସବୁ ରେଡ଼ି ହେଇଗଲା। ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।